ଗୁଡ୍ ମର୍ଣ୍ଣିଂ ପିଲାମାନେ। ସମସ୍ତେ କେମିତି ଅଛ? ନିଶ୍ଚୟ ଭଲ ଥିବ। ଘରୁ କେହି ବାହାରୁନ ତ? କେହି ବି ବାହାରିବନି। କାହିଁକି ନା ବାହାରେ କରୋନା ବୁଲୁଛି। ଘରେ ବସି ବସି କ'ଣ କରୁଛ? ଆଜି ଚାଲ ଗୋଟେ ମଜା ଗୀତ ଗାଇବା। ଗୀତଟା ଶୁଣିଲା ପରେ ତମକୁ ଦେଖିବ କେତେ ଖୁସି ଲାଗିବ। ଯିବା ତ? ଗୀତ ଶୁଣିବା ତ? ହଉ, ଚାଲ ଏବେ ତାହେଲେ ଗୀତ ଶୁଣିବା। ଦେଖିଲ ପିଲାମାନେ, ଏ ଚିତ୍ରଟିକୁ ଦେଖ। ଏଠି କ'ଣ ଦେଖୁଛ ନା ଇଏ ହେଉଛି ଟୁନା ଆଉ ଇଏ ହେଉଛି ଟୁନି। ତୁମ ବହିରେ ଏମିତି ଚିତ୍ର ଅଛି ନା? ଦେଖିବ, ତୁମ ହସ ଖୁସି ବହିରେ ପ୍ରଥମ ଅଧ୍ୟାୟରେ ଏ ଚିତ୍ରଟା ଥିବ। ଆଚ୍ଛା, ଜାଣିଛ ନା ଟୁନା ଟୁନି ଏଠି କ'ଣ କରୁଛନ୍ତି? ଟୁନା ଆଉ ଟୁନି ଏଠି ଚାଉଳ ଚୁନା ଆଣିକି ପିଠା ତିଆରି କରୁଛନ୍ତି। ସେଇମାନଙ୍କ ବିଷୟରେ ଆଜି ଆମେ ଗୀତଟି ଗାଇବା। ଏବେ ଚାଲ ଗୀତଟା ପଢ଼ିବା। ଟୁନା ଟୁନି ଭାଇ ଭଉଣୀ, ଆଣିଲେ ଚାଉଳ ଚୁନା, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ୍ କଟ୍, ବାଘ ମାମୁଁ ଛଟପଟ। ଗୀତଟା କେମିତି ଲାଗିଲା? ନିହାତି ଭଲ ଲାଗିଥିବ। ହଉ, ଏବେ ତ ଗୀତ ତ ପଢ଼ିଲେ, ଏବେ ଚାଲ କିଛି ପ୍ରଶ୍ନ ଉତ୍ତର ବି ଆଲୋଚନା କରିଦେବା ନା କ'ଣ କହୁଛ? ଅଳ୍ପ ଦିନ ଖାଲି ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ଦେଖ, ଏବେ ପ୍ରଥମ ପ୍ରଶ୍ନ କ'ଣ ନା ଟୁନା ଟୁନି ଚାଉଳ ଚୁନା ଓ ବିରି ବାଟି କ'ଣ ତିଆରି କଲେ? ଦେଖିଲ, ଆମେ ଗୀତରେ କ'ଣ ପଢ଼ିଥିଲେ ନା ଟୁନା ଟୁନି ଚାଉଳ ଚୁନା ବିରି ବାଟି ଚକୁଳି ପିଠା ତିଆରି କରିଥିଲେ। ତାହେଲେ ଏଠି ଉତ୍ତର କ'ଣ ହେବ? ଉତ୍ତର ହେବ ଏଠି ଚକୁଳି ପିଠା। ଏବେ ଦ୍ୱିତୀୟ ପ୍ରଶ୍ନ, କବାଟ ଖୋଲି ଟୁନା କାହାକୁ ଡାକିଲା? ଦେଖିଲ, ଚିତ୍ରରେ ଭଲକି ଦେଖିଲ, ଆକୁ ଚିହ୍ନି ପାରୁଛ? ଚିତ୍ରରେ ଦେଖ, ଭଲକି ଦେଖିଲେ ତମେ ଜାଣିପାରିବ ଟୁନା ଏଠି ବାଘ ମାମୁଁକୁ ଡାକୁଛି। ତାହେଲେ ଏଠି ଉତ୍ତର କ'ଣ ହେବ ନା କବାଟ ଖୋଲି ଟୁନା ବାଘ ମାମୁଁକୁ ଡାକିଲା। ଏବେ ଶେଷ ପ୍ରଶ୍ନ ଦେଖ, ବାଘ ମାମୁଁ ଚୌକି ଉପରେ ବସୁ ବସୁ କ'ଣ ହେଲା? ଦେଖିଲ, ଦେଖିଲ, ଏଠି କ'ଣ ହେଇଛି ଦେଖିଲ। ଚୌକିଟି ଭାଙ୍ଗି ଯାଇଛି। ତେବେ ଏଠି ଉତ୍ତର କ'ଣ ହେବ ନା ବାଘ ମାମୁଁ ଚୌକି ଉପରେ ବସୁ ବସୁ ଚୌକିଟି କଟ କଟ କରି ଭାଙ୍ଗିଗଲା। ହଉ, ତାପରେ କ'ଣ ହେଇଥିବ? ସମସ୍ତେ ନିହାତି ହସିଥିବେ। ହଉ, ଆଜି ଏତିକି ପ୍ରଶ୍ନ ଥାଉ। ପିଲାମାନେ, ତୁମେ ଘରେ ବସିକି ଆଉ ଥରେ ଗୀତଟିକୁ ଗାଇବ ଆଉ ଗୀତଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବ। ରହୁଛି, ଧନ୍ୟବାଦ।